ଦକ୍ଷିଣ କୋରିଆର ସିଓଲ କୋର୍ଟ ସୋମବାର ସାମସଙ୍ଗ ଇଲେକ୍ଟ୍ରୋନିକ୍ସର ଭାଇସ୍ ଚେୟାରମ୍ୟାନ୍ ଲି ଜେ ୟାଙ୍ଗ୍ଙ୍କୁ 2.5 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଲାଞ୍ଚ ନେବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରାଯାଇ ତାଙ୍କୁ ଏଭଳି ଦଣ୍ଡବିଧାନ କରାଯାଇଛି। ଏହି ମାମଲାରେ ପୂର୍ବତନ ଅଧ୍ୟକ୍ଷ ପାର୍କ ଜିଓନ୍ ହେ ମଧ୍ୟ ଜଡ଼ିତ ରହିଛନ୍ତି। ଉଭୟଙ୍କୁ ଜେଲ୍ ପଠାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ କୋର୍ଟ ଲିଙ୍କର ଦୀର୍ଘ ଦିନର ବନ୍ଧୁ ଚୋଇ ସୁନ୍ ସିଲ୍ଙ୍କୁ ମଧ୍ୟ ଜେଲ୍ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ସରକାରଙ୍କର ସମର୍ଥନ ତଥା କମ୍ପାନୀକୁ ହସ୍ତାନ୍ତର ପାଇଁ ଚୋଇ ତାଙ୍କୁ ଏହି ଅପରାଧରେ ସମର୍ଥନ କରିଛନ୍ତି। ଯେତେବେଳେ ସିଓଲ ହାଇକୋର୍ଟ ଏହିପରି ରାୟ ଦେଇଥିଲେ ସେତେବେଳେ ଲି କୋର୍ଟରେ ଉପସ୍ଥିତ ଥିଲେ। କୋର୍ଟଙ୍କ ରାୟ ପରେ ତାଙ୍କୁ ଗିରଫ କରାଯାଇଥିଲା। ପୂର୍ବତନ ରାଷ୍ଟ୍ରପତି ପାର୍କ ଜିନ୍ ହେଙ୍କ ସହଯୋଗୀଙ୍କୁ ଲାଞ୍ଚ ଦେବାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଏବଂ 2017ରେ 5 ବର୍ଷ କାରାଦଣ୍ଡରେ ଦଣ୍ଡିତ ମଧ୍ୟ ହୋଇଥିଲେ। ହେଲେ ଲି ତାଙ୍କ ଭୁଲକୁ ଅସ୍ୱୀକାର କରିଥିଲେ। ଆବେଦନ ପରେ ତାଙ୍କ ଦଣ୍ଡକୁ ହ୍ରାସ କରାଯାଇଥିଲା। ଏହା ଉପରେ କାର୍ଯ୍ୟ କରିବା ପରେ ବର୍ଷେ ପରେ ତାଙ୍କୁ ମୁକ୍ତ କରିଦିଆଯାଇଥିଲା। ଏହାପରେ ସୁପ୍ରିମକୋର୍ଟ ସୋମବାର ଏହି ନିଷ୍ପତ୍ତି ଜାରି କରି ସିଓଲ ହାଇକୋର୍ଟକୁ ପଠାଇଛନ୍ତି। ସୂଚନା ଅନୁସାରେ ତାଙ୍କ ଦଣ୍ଡ ଉପରେ ପ୍ରତିବନ୍ଧକ ଥିବାରୁ ସେ 3 ବର୍ଷରୁ ଜେଲ୍ରୁ ବାହାରିଥିଲେ। 52 ବର୍ଷୀୟ ଚେୟାରମ୍ୟାନ୍ ଲି ଜେ ୟାଙ୍ଗ୍ଙ୍କୁ ପ୍ରଥମେ ଫେବୃଆରୀ 2017ରେ ଆରୋପ ଲଗାଯାଇଥିଲା। ସିଓଲ ହାଇକୋର୍ଟ ଲିଙ୍କୁ ଲାଞ୍ଚ ଅର୍ଥ ହଡ଼ପ କରିବା ଏବଂ ପ୍ରାୟ 8.6 ବିଲିୟନ୍ରୁ ମୂଲ୍ୟର ଅପରାଧିକ ଆୟ ଲୁଚାଇବାରେ ଦୋଷୀ ସାବ୍ୟସ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ୍।